ନାଁଟା ସୁବ୍ରତ କୁମାର ଦାସ। ଆଜି ସାରା ଓଡ଼ିଶାରେ ଉପନିର୍ବାଚନରେ ବିଜେଡ଼ି ତାର ଦବଦବା ଜାହିର କରିଥିବା ବେଳେ କିନ୍ତୁ ରେମୁଣା ନିର୍ବାଚନ ମଣ୍ଡଳୀ ନୂଆଗାଁ ପଞ୍ଚାୟତରେ ତାର ବିପରୀତ ଦେଖିବାକୁ ମିଳିଛି। ଆପଣ ବିଜୟ ଲାଭ କରିଛନ୍ତି, ଏଥିରେ ଆପଣ କେତେ ଖୁସି ଅଛନ୍ତି? ଏହା କିପରି ସମ୍ଭବ ହେଇପାରିଲା କହିବେ? ଇଏ ସମ୍ଭବ ଲୋକମାନଙ୍କର ସତ୍ୟ ନ୍ୟାୟ ନିଷ୍ଠା ପରାକାଷ୍ଠା, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ବିକାଶ ସବକା ସାଥ ସବକା ବିଶ୍ୱାସ ଉପରେ ପ୍ରତିଷ୍ଠିତ ନିବେଶ କରି ଲୋକମାନଙ୍କର ମାନସିକ ସ୍ତରରେ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାର ଏଠି ପ୍ରକଟ ହୋଇଛି ଏବଂ ସତ୍ୟର ବିଜୟ ହିଁ ହୋଇଛି। ଆଗାମୀ ଦିନରେ ନୂଆଗାଁ ପଞ୍ଚାୟତରେ ଭିଜନ ଆପଣଙ୍କର କ'ଣ ରହିବ? ବିଶେଷ କରି ରାସ୍ତା ଏବଂ ପାଣି ଉପରେ ଗୁରୁତ୍ୱ ଆରୋପ କରିବି, ସମସ୍ତଙ୍କର ମନ ଜାଣିବା ପାଇଁ ଚେଷ୍ଟା ହିଁ କରିବି। ଆଉ ସମସ୍ତେ ମୋ ମନ ଭିତରେ ଅଛନ୍ତି ମାନେ ମୁଁ ସମସ୍ତଙ୍କ ମନ ଭିତରେ ରହିବା ପାଇଁ ଚେଷ୍ଟା କରିବି। ହଁ ପରଫ୍ଲେ କରିଦେଇ ଭୁଲିଯିବ।